ପିଲାମାନେ ଆଜିର ଶିକ୍ଷଣ କାର୍ଯ୍ୟକୁ ତୁମମାନଙ୍କୁ ସୁସ୍ୱାଗତ। ଆଜି ଆମେ ତୁମ ଭୂଗୋଳ ବହିରେ ଥିବା ଦ୍ୱିତୀୟ ପାଠ ଭୂ ସମ୍ବଳ ବିଷୟରେ ପାଠ କରିବା। ପିଲାମାନେ ଆମେ ଜାଣିଛ ଭୂମି ଉପରେ ଆମେ ବହୁତ ଭାବରେ ନିର୍ଭର କରନ୍ତି। ଭୂମି ଉପରେ ଆମେ ବସବାସ କରନ୍ତି, ଭୂମିରୁ ହିଁ ଆମେ ଖାଦ୍ୟ ପାଆନ୍ତି, ଭୂମି ଉପରେ ହିଁ ଆମେ ରୁହନ୍ତି। ତ ଭୂମି ଉପରେ ଆମେ ବାସ କରନ୍ତି, ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ଭୂମି ଉପରେ ନିର୍ଭର କରନ୍ତି। ସମସ୍ତ ପ୍ରକାର ସାମାଜିକ ତଥା ଅର୍ଥନୈତିକ କାର୍ଯ୍ୟକଳାପ ଭୂମି ଉପରେ ହିଁ କାର୍ଯ୍ୟକାରୀ ହୋଇଥାଏ। ସେଇଥିପାଇଁ ଭୂମିକୁ ଆମେ ଭୂ ସମ୍ବଳ କୁହାଯାଏ। ଭୂମି ଉପରେ ଯେହେତୁ ଆମେ ସବୁ ପ୍ରକାର ଭାବରେ ନିର୍ଭର ଅଟନ୍ତି, ସେଥିପାଇଁ ଭୂମି ହେଉଛି ଗୋଟେ ସମ୍ବଳ। ସେଇଥିପାଇଁ ଭୂ ସମ୍ବଳ ବୋଲି ଭୂମିକୁ କୁହାଯାଏ। ଭୂମି ହେଉଛି ଏକ ମୌଳିକ ପ୍ରାକୃତିକ ସମ୍ବଳ ଏବଂ ପ୍ରକୃତିର ଏକ ଅମୂଲ୍ୟ ଦାନ। ତ ଭୂମି ହେଉଛି ଆମର ଗୋଟେ ମୌଳିକ ସମ୍ବଳ। ଭୂମି ବିନା ଆମେ ବଞ୍ଚିପାରିବା ନାହିଁ। ତ ଏବେ ଆମେ ଜାଣିବା ଆସ ଭୂ ସମ୍ବଳର ବିନିଯୋଗ। ଭୂମି ରୂପକ ସମ୍ବଳକୁ ଆମେ କେମିତି ବ୍ୟବହାର କରନ୍ତି, ତା'ର ବିନିଯୋଗ କେମିତି ହୁଏ। ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ଯେମିତିକି ଭୂମି ମଣିଷକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ମୌଳିକ ଆବଶ୍ୟକତା ଯୋଗାଇଥାଏ। ପିଲାମାନେ ତୁମେ ଜାଣିଛ ମଣିଷଟିଏ ବଞ୍ଚିବା ପାଇଁ 3ଟି ଜିନିଷର ଆବଶ୍ୟକତା ରହିଥାଏ। ସେଗୁଡ଼ିକ ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇ 3ଟି ଜିନିଷ ବିନା ଆମେ ବଞ୍ଚିପାରିବା ନାହିଁ। ତ ଏଇ 3ଟି ଜିନିଷ ଆମେ କେମିତି ପାଆନ୍ତି? ଭୂମିରୁ ହିଁ ପାଆନ୍ତି। କେମିତି? ଭୂମି ଉପରେ ହିଁ ଆମେ ଘର କରି ରୁହନ୍ତି ନା ନାହିଁ। ଆମ ବାସଗୃହ ପାଇଁ ଆମେ ଭୂମି ଉପରେ ନିର୍ଭର କରନ୍ତି। ଆଉ ଖାଦ୍ୟ, ଭୂମି ଉପରେ ହିଁ ଚାଷୀଟିଏ ଫସଲ କରେ, ଆଉ ଫସଲରୁ ହିଁ ଆମେ ଖାଦ୍ୟ ପାଆନ୍ତି। ଖାଇବା ଉପରେ ଆମେ ଭୂମି ଯଦି ନଥାନ୍ତା ଆମେ କେମିତି ଖାଇଥାନ୍ତେ? ଫସଲ ପାଇଁ ଆମେ ଭୂମି ଉପରେ ନିର୍ଭରଶୀଳ ନା। ତ ସେମିତି ବସ୍ତ୍ର ପାଇଁ ଆମର ଯେଉଁ ସୂତାରୁ ଆମେ ବସ୍ତ୍ର ତିଆରି। ସୂତା କେମିତି ଆସୁଛି? ତୁଳାରୁ। ଆଉ ତୁଳା ଆମେ ଗଛରୁ ହିଁ ପାଉଛନ୍ତି, ବୃକ୍ଷରୁ ହିଁ ପାଉଛନ୍ତି। ବୃକ୍ଷ ଯେଉଁଟାକି ଭୂମିରୁ ହିଁ ହୋଇଥାଏ। ତ ସେଥିପାଇଁ ଇନଡାଇରେକ୍ଟଲି ଭାବରେ ଆମେ ଡାଇରେକ୍ଟଲି ହେଉ କି ଇନଡାଇରେକ୍ଟଲି ଭାବେ ଆମେ ଭୂମି ଉପରେ ହିଁ ଓତପ୍ରୋତ ଭାବରେ ଜଡ଼ିତ। ତ ଭୂମି ମଣିଷକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇଥାଏ। ତ ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇ ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଏ। ସେଇଟା ଆମେ ଜାଣିଲେ। ଭୂମି ଉପରେ ହିଁ ଆମେ ସମସ୍ତେ ଫସଲ ଉତ୍ପାଦନ କରନ୍ତି, ଆଉ ସେଇ ଫସଲରୁ ହିଁ ଆମେ ଖାଦ୍ୟ ପାଆନ୍ତି। ନେକ୍ସଟ ପଏଣ୍ଟ ହେଉଛି ଗ୍ରାମ, ସହର, ବିଭିନ୍ନ ଶିଳ୍ପ କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ହୋଇଥାଏ। ଭୂମି ଉପରେ ହିଁ ଏଗୁଡ଼ାକ ସ୍ଥାପିତ ହୋଇଥାଏ। ଆମର ଘର ହେଉ କି ଯାହା ବି ଅନୁଷ୍ଠାନ ଗୁଡ଼ିକ ହେଉ, ସବୁ ଜିନିଷ ପାଇଁ ଆମେ ସବୁର ସ୍ଥାପନ ପାଇଁ ଆମେ ଭୂମି ଉପରେ ହିଁ ନିର୍ଭରଶୀଳ। ଗାଁ, ସହର ସବୁଗୁଡ଼ାକ ଭୂମି ଉପରେ ହିଁ ଗଢ଼ି ଉଠିଛି। ଆଉ ଆମେ ଗୋଟେ ଜାଗାରୁ ଯଦି ଅନ୍ୟ ଜାଗାକୁ ଯିବା ପାଇଁ ଚାହିଁବା, ଭୂମି ମାଧ୍ୟମରେ ହିଁ ଯିବା ନା ନାହିଁ। ଆମର ଜିନିଷପତ୍ର ପରିବହନ, ଯୋଗାଯୋଗ ପାଇଁ ଭୂମି ଉପରେ ହିଁ ନିର୍ଭର କରନ୍ତି। ଭୂମି ଉପରେ ହିଁ ଆମେ ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର ଆଦି ପରିବହନର ମାଧ୍ୟମ ନିର୍ମାଣ କରାଯାଇଥାଏ। ଭୂମି ଉପରେ ହିଁ ଆମେ ଯିବା ଆସିବା କରନ୍ତି। ଭୂମିର ଉପରି ଭାଗରୁ ଓ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଆମକୁ ମିଳିଥାଏ। ଯେଉଁ ଖଣିଜ ପଦାର୍ଥକୁ ଆମେ ଡାଇରେକ୍ଟଲି ବ୍ୟବହାର କରନ୍ତି, ନହେଲେ ଇନଡାଇରେକ୍ଟଲି ବିଭିନ୍ନ କଳକାରଖାନାରେ ପ୍ରକ୍ରିୟାକରଣ ମାଧ୍ୟମରେ ଆମର ଆବଶ୍ୟକତା ପୂରଣ କରିଥାନ୍ତି। ଆଉ ସେଇ ଖଣିଜ ଦ୍ରବ୍ୟକୁ କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ରମାନଙ୍କୁ ଯୋଗାଇ ଦିଆଯାଏ। ଆଉ ଶିଳ୍ପ କେନ୍ଦ୍ରରୁ ଆମର ଆବଶ୍ୟକ ମୁତାବକ ଜିନିଷ ପ୍ରଡକ୍ସନ୍ ହୋଇକି ଆସେ। ଭୂପୃଷ୍ଠରେ ଥିବା ଅରଣ୍ୟ ଓ ତୃଣଭୂମି ଏବଂ ସେଥିରେ ବାସ କରୁଥିବା ପ୍ରାଣୀ, ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। ଦେଖ ପିଲାମାନେ, ଭୂମି ଉପରେ ଆମେ ମଣିଷମାନେ ଯେମିତି ବସବାସ କରୁଛନ୍ତି, ସେମିତି ଭୂମି ଉପରେ ତୃଣଭୂମି, ଅରଣ୍ୟ ବି ଅଛି। ପଶୁପକ୍ଷୀଙ୍କ ପାଇଁ ବି ଭୂମି ତାଙ୍କର ମା ସଦୃଶ। ତ ଭୂମି ଉପରେ ସେମାନେ ବି ବସବାସ କରନ୍ତି। ତ ମଣିଷ ଆମ ପରିବେଶର ଗୋଟେ ପରିସଂସ୍ଥା, ଯେଉଁଟାକି ମଣିଷ, ପଶୁପକ୍ଷୀ, ଗଛଲତା ସବୁକୁ ନେଇକି ଆମର ପରିସଂସ୍ଥା ଅଟେ। ଆଉ ସମସ୍ତଙ୍କ ମଧ୍ୟରେ ବାଲାନ୍ସ ରହିବା ଦରକାର। ବାଲାନ୍ସ ରହିଲେ ହିଁ ଆମ ଜଳବାୟୁ ଠିକ୍ ରହିବ। ଆମେ ଜାଣିଛନ୍ତି ଜଙ୍ଗଲ କ୍ଷୟ ହେଲେ ସାଙ୍ଗେ ସାଙ୍ଗେ ପଲ୍ୟୁସନ୍ ହେଉଛି। ଆମର ବାୟୁମଣ୍ଡଳରେ ପଲ୍ୟୁସନ୍ ହେଉଛି। ଆମ ପାଇଁ ବଞ୍ଚିବା ପାଇଁ କଷ୍ଟକର ହେଉଛି। ଜଳବାୟୁ ସ୍ତରରେ ଅଦଳ ବଦଳ ହେଉଛି। ତ ପରିସଂସ୍ଥା ପାଇଁ, ସୁସ୍ଥ ପରିବେଶ ପରିସଂସ୍ଥା ପାଇଁ ଭୂମି ନିହାତି ଆବଶ୍ୟକ। ତ ସୁସ୍ଥ ପରିବେଶ ପାଇଁ ଅରଣ୍ୟ, ତୃଣଭୂମି, ମନୁଷ୍ୟ ସମସ୍ତେ ଭୂମି ଉପରେ ନିର୍ଭର କରନ୍ତି।
ତ ଏବେ ଆସ ଜାଣିବା ଆମେ ଭାରତର ଅବସ୍ଥିତି ବିଷୟରେ। ଭୂମଣ୍ଡଳର ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଏସିଆ ମହାଦେଶ, ଆମର ଯେଉଁ ମହାଦେଶ ଗୁଡ଼ିକ ଅଛି, ଆମ ଭାରତ ଏସିଆ ମହାଦେଶରେ ଅବସ୍ଥିତ। ତ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଭାରତ ଅବସ୍ଥିତ ଅଟେ। ଆଉ ଅକ୍ଷାଂଶ, ଭାରତର ଅକ୍ଷାଂଶ ସୀମା ହେଉଛି 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଯାଏଁ ଉତ୍ତର ଅକ୍ଷାଂଶରେ ଭାରତ ଅବସ୍ଥିତ ଅଟେ। ସେମିତି 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଭିତରେ ଭାରତର ପୂର୍ବ ଦ୍ରାଘିମା ଭିତରେ ଭାରତ ଅବସ୍ଥାନ କରୁଅଛି। ତ ଭାରତର ଆମେ ମୂଳ ଭୂଖଣ୍ଡ, ଆମ ଭାରତର ମାନଚିତ୍ର ବିଷୟରେ ଜାଣିଥିବ। ତ ଭାରତର ଆମ ମୂଳ ଭୂଖଣ୍ଡର ସବୁଠାରୁ ଦକ୍ଷିଣତମ ସ୍ଥାନ ହେଉଛି ଯେଉଁ ଆମର ଦ୍ୱୀପପୁଞ୍ଜ ଅଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ସେଇ ଦ୍ୱୀପପୁଞ୍ଜରେ ଇନ୍ଦିରା ପଏଣ୍ଟ ନାମକ ଗୋଟେ ଜାଗା ଅଛି। ସେଇଟା ହେଉଛି ଭାରତର ସବୁଠାରୁ ଦକ୍ଷିଣତମ ସ୍ଥାନ। ଭାରତର ସବୁଠାରୁ ଦକ୍ଷିଣତମର ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ, ଯେଉଁଟାକି 6 ଡିଗ୍ରୀ 45 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ ଅଟେ। ଏହାକୁ ପୂର୍ବରୁ ଆର ନାଁ ଥିଲା ପିଗମେଲିୟନ ପଏଣ୍ଟ। ପିଲାମାନେ ଏହି ଯେଉଁ ସବୁ ପଏଣ୍ଟ ଗୁଡ଼ାକ, ଦକ୍ଷିଣତମ ସ୍ଥାନ, ପୂର୍ବତମ ସ୍ଥାନ ଭାରତର, ଉତ୍ତରତମ ସ୍ଥାନ, ପଶ୍ଚିମତମ ସ୍ଥାନ, ସେହି ସ୍ଥାନ ଗୁଡ଼ିକର ନାଁ ଗୁଡ଼ାକ ମନେ ରଖିଥିବ। ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ପିଗମେଲିୟନ ପଏଣ୍ଟ ଆଗରୁ ଯେଉଁଟା କୁହାଉଥିଲା, ଏବେ ସେଇଟାକୁ ଇନ୍ଦିରା ପଏଣ୍ଟ କୁହାଯାଉଛି, ଯେଉଁଟାକି ଭାରତର ସବୁଠାରୁ ଦକ୍ଷିଣତମ ସ୍ଥାନ। ତ ଏବେ ଜାଣିବା ଭାରତର ଉତ୍ତରସ୍ଥ ସୀମା, ଉତ୍ତରସ୍ଥ ସ୍ଥାନ, ଯେଉଁଟାକି ଲଦାଖର ଦଫାଦାର ବା ଇନ୍ଦିରା କଲ୍, ଆଉ ଏଇଟାକୁ ଗିଲଗଡ଼ ବି କୁହାଯାଏ। ଭାରତର ସବୁଠାରୁ ଉତ୍ତରସ୍ଥ ସ୍ଥାନ ହେଉଛି ଲଦାଖର ଦଫାଦାର ଅଞ୍ଚଳ, ଯେଉଁଟାକି ଇନ୍ଦିରା କଲ୍ ବି କୁହାଯାଏ। ସେମିତି ଭାରତର ସବୁଠାରୁ ପୂର୍ବ ସ୍ଥାନ ହେଉଛି ଅରୁଣାଚଳ ପ୍ରଦେଶରେ ଅବସ୍ଥିତ କିବିଥୁ। ସେ ଜାଗାର ନାଁ ହେଉଛି କିବିଥୁ। ଭାରତର ଅରୁଣାଚଳ ପ୍ରଦେଶ ରାଜ୍ୟରେ ଥିବା କିବିଥୁ ହେଉଛି ଭାରତର ପୂର୍ବତମ ସ୍ଥାନ। ସେମିତି ପଶ୍ଚିମତମ ସ୍ଥାନ ହେଉଛି ଗୁଜୁରାଟ ରାଜ୍ୟରେ ଅବସ୍ଥିତ କଚ୍ଛରେ ଘୁଆରମତି ନାମକ ଗୋଟେ ଜାଗା ଅଛି। ସେ ଘୁଆରମତି ହେଉଛି ଭାରତର ପଶ୍ଚିମସ୍ଥ ସ୍ଥାନ। ସବୁଠାରୁ ପଶ୍ଚିମ ଭାଗରେ ଘୁଆରମତି ଅଛି ଭାରତର। ତ କର୍କଟ କ୍ରାନ୍ତି ଆମେ ଜାଣିଛନ୍ତି ପିଲା, ଯେଉଁଟାକି 23 ଡିଗ୍ରୀ 30 ମିନିଟ୍ ଉତ୍ତର। ସେଇ କର୍କଟ କ୍ରାନ୍ତି ଭାରତକୁ ସମାନ 2 ଭାଗରେ ବିଭକ୍ତ କରୁଛି। ଭାରତ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ ଅଟେ। ତ ଏବେ ଜାଣିବା ଭାରତର ଆକାର, ଆୟତନ ଓ କ୍ଷେତ୍ରଫଳ ବିଷୟରେ। ଆମ ଭାରତର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଭାରତର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଏଇ ଭାରତର ଆୟତନ ଯେଉଁଟାକି 3.28 ନିୟୁତ ବର୍ଗ କିଲୋମିଟର, ଏଇଟା ସମୁଦାୟ ପୃଥିବୀର ଆୟତନର ପ୍ରାୟ 2.4 ବା 2.4 ଭାଗ। ଭାରତ ହେଉଛି ଆକାରରେ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ପୃଥିବୀର ସପ୍ତମ ବୃହତ୍ତମ ଦେଶ ହେଉଛି ଭାରତ, ଯେଉଁଟାକି ଆକାରରେ। ତ ଭାରତର ସମସ୍ତ ସ୍ଥଳଭାଗର ସୀମାରେଖା ହେଉଛି ପ୍ରାୟ 15,200 କିଲୋମିଟର। ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖା ପ୍ରାୟ 8,194 କିଲୋମିଟର। ଏଇଠି ଆମେ ଜାଣିଲେ ସ୍ଥଳଭାଗର ସୀମାରେଖା, ଯେଉଁଟାକି 15,200 କିଲୋମିଟର, କିନ୍ତୁ ଭାରତର ଟୋଟାଲ ଉପକୂଳ ରେଖା ହେବ 8,194 କିଲୋମିଟର। ଭାରତର ଉତ୍ତର ଦକ୍ଷିଣ ଦୂରତ୍ୱ ହେଉଛି ପ୍ରାୟ 3,214 କିଲୋମିଟର। ଭାରତର ଉତ୍ତର ପଏଣ୍ଟରୁ ଦକ୍ଷିଣ ପଏଣ୍ଟ ଦୂରତ୍ୱ ହେଉଛି 3,214 କିଲୋମିଟର। ସେମିତି ଭାରତର ପୂର୍ବ ପଶ୍ଚିମ ଦୂରତ୍ୱ ହେଉଛି, ପୂର୍ବ ଭାଗରୁ ପଶ୍ଚିମ ଭାଗର ଦୂରତ୍ୱ ହେଉଛି 2,933 କିଲୋମିଟର। ଏବେ ଆମେ ଯେଉଁ ବିଷୟରେ ପଢ଼ିଲା, ଚାଲ ଆମେ ଟିକେ ମାନଚିତ୍ରରେ ଦେଖିନେବା।
ଏବେ ଆମେ ଜାଣିले ना पिला देख आमे जानिछंती मानचित्रर मन रखिथिबा सब बेले पिला माने ऊपर भाग होउची उत्तर दिग आ तळ भाग होउची दक्षिण दिग आ डाहाण पट भाग को कहा जिवो पूर्व दिग आ मानचित्रर बाम पट भाग को कहा जिवो पश्चिम दिग। तो आमे पूर्वरु टिके पढ़ी थिले कि भारतर सबुठु दक्षिणतम स्थान को कहा जाए इंदिरा पॉइंट। इंदिरा पॉइंट होची भारतर सबुठु दक्षिणतम स्थान जोटा कि अंडमान निकोबर द्वीपपुंज रे अछि। एठी देख पिला माने अंडमान निकोबर द्वीपपुंज एई जगह रे अछि भारतर दक्षिण पट। आमे जानिले भारतर मानचित्रर डाहाण तळ भागटा हेउची दक्षिण जोटा कि एइटा। तो यही जो अच्छी साउथ रे देख देख यही जो दक्षिण भाग रे इंदिरा पॉइंट जोटा कि अंडमान निकोबर द्वीपपुंज रे अछि सेटा होची भारतर सबुठु दक्षिणतम स्थान। सेमिति पूर्व रे मानचित्रर डाहाण पट होची पूर्व भाग। तो एई पटरे अरुणाचल प्रदेश रे थिबा किबिथु एई जो जगह रे अछि एई जो पॉइंटटा सेई पॉइंटटा हेउची किबिथु जोटा कि भारतर सबुठारु पूर्व रे अछि। पूर्वतम स्थान हेउची किबिथु। तापरे आमे जानिबा पश्चिमतम मानचित्रर बाम पार्श्वर को कहा जाए पश्चिम दिग। तो बाम पार्श्वर एई जो जगहटा अछि एई जो डॉट गुडाक अछि मार्क करूथियो पिला माने से डॉट होची से जो जगार नाम जगार पॉइंट गुडाक। तो आमे जानिले गुजरातर गुहारमती जोटा कि होची भारतर सबुठारु पश्चिमतम स्थान एई जो जगार अछि गुहारमती। तो सेमती भारतर सबुठु उत्तरतम स्थान होची इंदिरा कोल जोटा कि लद्दाख रे अवस्थित। एइटा होची इंदिरा कोल भारतर सबुठारु दक्षिण रे उत्तर रे अवस्थित स्थान। तो प्रथमे आमे जानिले एबे जानिले साउथ रे थिबा दक्षिणतम स्थान इंदिरा पॉइंट उत्तर रे थिबा इंदिरा कोल पूर्व रे थिबा किबिथु होची पूर्वतम स्थान पश्चिम रे थिबा गुहारमती होची पश्चिमतम स्थान। एई चारिटा पॉइंट को मन रखिथिबो। एई चारिटा पॉइंट होची भारतर सबुठारु पूर्वतम नहले पश्चिमतम नहले उत्तरतम नहले दक्षिणतम स्थान। तो भारतर पूर्व भाग जानिले एइटा भारतर आमे देखिले कि पूर्वरु पश्चिम रो दूरता होची 2933 किलोमीटर। सेमिति उत्तररु दक्षिण दिगर दूरता हेउची 3214 किलोमीटर। एई किलोमीटरटा को टिके मने रखिथिबो। पूर्वरु पश्चिम होची 2933 किलोमीटर उत्तररु दक्षिण होची 3200 किलोमीटर। तो एबे जानिबा भारतर पड़ोसी राष्ट्र विषय रे। भारतर पाखपाखी को देश रही। तो भारतर उत्तर पश्चिम दिगरे अफगानिस्तान अवस्थित। सेमिति पश्चिम रे पाकिस्तान और अरब सागर अवस्थित। दक्षिण रे भारत महासागर और श्रीलंका। पूर्व रे बंगोपसागर बांग्लादेश और म्यांमार। उत्तर रे चीन भूटान और नेपाल अवस्थित अटंती। भारतर एई सबु देश गुड़ाक होउछंती भारतर पड़ोसी देश। आस से देश गुड़ी को आमे मानचित्र रे देखिदेबा। देखो एबे जानिले भारतर उत्तर पश्चिम दिगरे अफगानिस्तान अच्छी। देखिबा आस भारतर उत्तर और पश्चिम दिगरे। तो आमे जानिछंती मानचित्रर सबु बेले ऊपर भाग होची उत्तर दिग डाहाण पट होची पूर्व दिग बाम पट होची पश्चिम दिग भारतर तळ मानचित्रर तळ भाग होची दक्षिण दिग पूर्व पश्चिम उत्तर दक्षिण। तो आमे जानिले उत्तर दक्षिण दिगरे अफगानिस्तान। एबे देख एठी पिला माने देख ऊपरी भाग होची उत्तर बाम पट होची
ପଶ୍ଚିମ। ତ ଉତ୍ତର ପଶ୍ଚିମ ମାନେ ଏଇ ଯେଉଁ ଦିଗଟା, ଏଇ ଦିଗକୁ କୁହାଯିବ ଉତ୍ତର ପଶ୍ଚିମ। ସେମିତି ଏଇପଟ ଯେହେତୁ ପୂର୍ବ, ଏଇପଟ ହେଉଛି ଉତ୍ତର, ତ ଏଇଟାକୁ କ'ଣ କୁହାଯିବ? ଉତ୍ତର ପୂର୍ବ। ତ ଉତ୍ତର ପଶ୍ଚିମ ଦିଗରେ ଆଫଗାନିସ୍ତାନ ଅଛି। ଦେଖ ଆଫଗାନିସ୍ତାନ ଅଛି ନା? ତ ସେମିତି ଉତ୍ତର ପୂର୍ବ ଭିତରେ ଚାଇନା ଅଛି, ଚୀନ ଅଛି, ନେପାଳ ଅଛି, ଭୁଟାନ ଅଛି। ତ ପଶ୍ଚିମରେ ପାକିସ୍ତାନ ଓ ଆରବ ସାଗର। ଦେଖିବା ପାକିସ୍ତାନ ଆଉ ଆରବ ସାଗର, ଏଇଟା ପଶ୍ଚିମ ଦିଗ, ଏଇପଟ ସାଇଡ୍ ହେଉଛି ବାମ ପଟ ହେଉଛି ପଶ୍ଚିମ ଦିଗ, ଏଇଠି ଅଛି ପାକିସ୍ତାନ ଆଉ ଆରବ ସାଗର, ଏଇଟା ହେଉଛି ଆରବିଆନ୍ ସି। ଏଇ ଯେଉଁ ବ୍ଲୁ କଲର ଦେଖୁଛ ସେଗୁଡ଼ାକ ହେଉଛି ସାଗରର ବା ସମୁଦ୍ରର ଜଳର କଲର। ତ ଏଇଟା ହେଉଛି ଆରବ ସାଗର ପଶ୍ଚିମ ପଟ, ଏଇଟା ହେଉଛି ପାକିସ୍ତାନ ପଶ୍ଚିମ ପଟରେ ଅଛି ଭାରତରେ। ତାପରେ ଆମେ ଦେଖିଲେ ଦକ୍ଷିଣରେ ଭାରତ ମହାସାଗର ଏବଂ ଶ୍ରୀଲଙ୍କା। ମାନଚିତ୍ରର ତଳ ଭାଗ ଦକ୍ଷିଣ ଭାଗ, ଏଇଠି ଅଛି ଶ୍ରୀଲଙ୍କା ଆଉ ଅଛି ଭାରତ ମହାସାଗର, ଇଣ୍ଡିଆନ୍ ଓସେନ୍। ଏଇ ଯେଉଁ ତଳେ ଦେଖ ଇଣ୍ଡିଆନ୍ ଓସେନ୍। ତ ଦକ୍ଷିଣରେ ଦେଖିଲେ ପୂର୍ବରେ ବଙ୍ଗୋପସାଗର, ବାଂଲାଦେଶ, ମିଆଁମାର। ତ ପୂର୍ବ ପଟ ମାନଚିତ୍ରରେ କେଉଁଟା? ଡାହାଣ ପଟ ଏଇଟା। ପୂର୍ବରେ ଅଛି ମିଆଁମାର, ବାଂଲାଦେଶ ଆଉ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର, ଏଇ ତିନୋଟି ପୂର୍ବରେ ଅଛି। ତ ସେମିତି ଉତ୍ତରରେ ଚୀନ, ଭୁଟାନ, ନେପାଳ ଅଛି। ଦେଖ ଉତ୍ତରରେ ଉତ୍ତର ଦିଗରେ ଚୀନ ଅଛି, ନେପାଳ ଅଛି, ଭୁଟାନ ଅଛି। ତ ଏବେ ଜାଣିଲ ପିଲାମାନେ ଆମେ ଭାରତର ଚାରିପଟରେ ଥିବା ଦେଶ ବିଷୟରେ, ପଡ଼ୋଶୀ ଦେଶ ବିଷୟରେ ଆମେ ଜାଣିଲେ, ଯେଉଁଟାକି ଚୀନ, ଭୁଟାନ, ନେପାଳ, ବାଂଲାଦେଶ, ମିଆଁମାର, ଏଠି ଶ୍ରୀଲଙ୍କା, ପାକିସ୍ତାନ, ଆଫଗାନିସ୍ତାନ, ଏଇଗୁଡ଼ା ଗୋଟେ ଗୋଟେ ଦେଶ। ତ ଏଇଗୁଡ଼ାକ ହେଉଛନ୍ତି ଭାରତର ପଡ଼ୋଶୀ ଦେଶ। ତ ଆଜିର ଏଇଠି କ୍ଲାସ୍ ଆମେ ସାରିବା। ତ ନେକ୍ସଟ ପାଠ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ।